ଜୟ ମା। ମୋ ନାଁ ସୁକାନ୍ତ କୁମାର ନାୟକ। ମୁଁ ଏଇ ସଲପଟି ଗ୍ରାମବାସୀର ନାଗରିକ। ଆମର ଏଠି ମା ତ ବହୁତ ଯୁଗର ମା ଇଏ, ଆଉ ତାର ପରିଚୟ ମାନେ କହିବାକୁ କହିବାକୁ ପଡ଼ିବନି। ଆର ପରିଚୟ ବହୁତ ଲମ୍ବା। ମୁଁ ଏତିକି କହିବାକୁ ଚାହିଁବି ଯେ ଆମର ଗଭର୍ଣ୍ଣମେଣ୍ଟ ସୁବିଧା ଏଠି କିଛି ପାଉନୁ ଆମେ। ଏଠି ଆମର ଯେଉଁ ଫରେଷ୍ଟ ଲ୍ୟାଣ୍ଡ ଅଛି, ଫରେଷ୍ଟ ମାନେ ଆମକୁ ବହୁତ ଅସୁବିଧା କରୁଛନ୍ତି। ବର୍ତ୍ତମାନ ଗୋଟେ ଅନୁଦାନ କାମ ଆସିଛି ଆମର ଏଠି କଲ୍ୟାଣ ମଣ୍ଡପ ପାଇଁ। ଲୋକର ରହିବା ପାଇଁ ବହୁତ ଅସୁବିଧା ହେଉଛି। ତେବେ ଆମକୁ ଫରେଷ୍ଟ ବହୁତ ଅସୁବିଧା କରୁଛନ୍ତି, ଆମକୁ କାମ କରେଇ ଦେଉନାହାନ୍ତି। କହୁଛନ୍ତି ଇଏ ହେଉଛି ଫରେଷ୍ଟ ଲ୍ୟାଣ୍ଡ, ଏଠି କାମ କରିହେବନି। ତେଣୁ ମୁଁ ଏତେ ଅନୁରୋଧ କରିବି ଗଭର୍ଣ୍ଣମେଣ୍ଟକୁ ଯେ ତାର ବ୍ୟବସ୍ଥା କିଛି କରିବା ପାଇଁ। ସାହୁ, ମା ପାଣ୍ଡବାସୁଣୀ ମନ୍ଦିର ପରିଚାଳନା କମିଟିର ସେକ୍ରେଟାରୀ। ମୁଁ ତ ପିଲାଟି ଦିନରୁ ଦେଖି ଆସିଛି ମାଆଙ୍କର ଯଜ୍ଞ ଚାଲିଛି। ମୋ ବୟସ 28 ବର୍ଷ ହେଲା, କିନ୍ତୁ ପାଖାପାଖି ମୁଁ ଜାଣିବାର ହେବାଠୁ 20 ବର୍ଷ ହେଲା ଜାଣିଛି ଯେ ମାଆଙ୍କର ଯଜ୍ଞ ଚାଲିଛି। କିନ୍ତୁ ମାଆଙ୍କର ବହୁତ ଦିନ ହେଲା ଯଜ୍ଞ ଚାଲିଛି ଆଉ ଏଠି ବହୁତ ଲୋକ ବି ସରଙ୍ଗମ ହେଉଛନ୍ତି। ପ୍ରତ୍ୟେକ ଦିନ 10,000ରୁ 20,000ରୁ ଉର୍ଦ୍ଧ୍ୱ ଲୋକ ଏଠି ହେଉଛନ୍ତି। ପ୍ରତ୍ୟେକ ଲୋକଙ୍କ ପାଇଁ, ଭକ୍ତଙ୍କ ପାଇଁ ମଧ୍ୟ ପ୍ରସାଦର ବ୍ୟବସ୍ଥା ହେଉଛି। ପ୍ରତ୍ୟେକ ଲୋକ ଏଠି ମାଆଙ୍କର ପ୍ରସାଦ ସେବନ କରୁଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ଯଜ୍ଞ ହେଉଛି। ଆଜିକି ବର୍ତ୍ତମାନ 4 ଦିନ ଯଜ୍ଞ ହେଇଗଲା। କାଲି ହେଉଛି ମାଆଙ୍କର ପୂର୍ଣ୍ଣାହୁତି। କାଲି ସନ୍ଧ୍ୟା 5ଟା 30 ମିନିଟ୍ରେ ମାଆଙ୍କର ପୂର୍ଣ୍ଣାହୁତି ହେବ। ମୋ ନାଁ ପ୍ରଶାନ୍ତ କୁମାର ଦାସ। ଆମର ଏଠି ଯଜ୍ଞ ହେବାର 55 ବର୍ଷ ହେଲାଣି। ମାଆଙ୍କର ପୀଠକୁ ବହୁତ ଭକ୍ତ ଆସୁଛନ୍ତି ଆଉ ମା ମଧ୍ୟ ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଏଠି ଲକ୍ଷାଧିକ ଭକ୍ତ ଆସିକି ଯଜ୍ଞରେ ସାମିଲ ହେଇକି ସାହାଯ୍ୟ ସହାନୁଭୂତିରେ କାମ କରୁଛନ୍ତି। ମାଙ୍କର ସ୍ୱତନ୍ତ୍ର ରୀତିନୀତି କ'ଣ ଅଛି ଭରି ଯଜ୍ଞ ସମୟରେ? କ'ଣ କହିଲେ? ମାଙ୍କର ସ୍ୱତନ୍ତ୍ର ପୂଜା ନୀତି। ତାଳ ଭୋଗ ରହିଛି, ଦ୍ୱିପହରେ ଶଙ୍କୁଡ଼ି ଭୋଗ ହେଉଛି, ଆଉ ବାକି ସନ୍ଧ୍ୟାବେଳେ ଆଳତି ହୁଏ। ମୋ ନାଁ ହେଉଛି ରାଜକିଶୋର ଶତପଥୀ, ଗ୍ରାମ ହେଉଛି ଛୋଟରାୟପୁର ଶାସନ। କ'ଣ କହିବା, ଆଜି ମାଙ୍କ ପୀଠରେ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ। ମାଙ୍କର ଅପାର କରୁଣା ନା, ବହୁତ ଭକ୍ତ ମାଙ୍କୁ ଆଶ୍ରା କରିକି ବହୁତ। ଆମର 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ଯଜ୍ଞ ହୁଏ। ଆଉ ଏ ଯଜ୍ଞରେ ମଧ୍ୟ ମାନେ ଯିଏ ଯାହା ମନସ୍କାମନା କରନ୍ତି ବା ସଂକଳ୍ପ କରିକି ରହନ୍ତି, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି। ଆଉ ତାପରେ ମାଙ୍କର ଏତେ ଅପାର କରୁଣା ଅଛି ଯେ ଯଦି ଆପଣ ବହୁତ ଦୂର ଦୂରାନ୍ତରୁ ମାଆଙ୍କୁ ଡାକିବେ ମଧ୍ୟ ଯେ କିଛି ମାନସିକ କରି ଭଲ ମନ୍ଦ ହାଣିଦେବ, ସେ ମାନସିକ ମଧ୍ୟ ମା ଆପଣଙ୍କର ପୂରଣ କରିଦିଅନ୍ତି। ଆଉ ବହୁତ ଭକ୍ତମାନଙ୍କୁ ମା ମଧ୍ୟ ଏଠି ମାନେ ଡାକିକି ଆଣେ। ଏମିତି ମଧ୍ୟ ଯଦି କିଛି ବିଶୃଙ୍ଖଳା ହେଇଯାଏ, ସେ ବିଶୃଙ୍ଖଳା ଏତେ ମାଆର ଆଶୀର୍ବାଦ ବା ଲୋକଙ୍କର ଏତେ ବିଶ୍ୱାସ ମା ଉପରେ, ସେ ବିଶୃଙ୍ଖଳା ମଧ୍ୟ ଯେଉଁଟାକ ନ ଭାବିଥିବେ ଆମେ, ସେୟା ମଧ୍ୟ ହେଇଯାଏ। ଆଉ ଏ ବିଶ୍ୱଶାନ୍ତି ଯଜ୍ଞର ଏତିକି ଇଏ ମୁଁ କହିବି। ତେଣୁ ଏଇଠି ନାନା ଆଦି ବହୁତ ଗ୍ରାମରୁ ବହୁତ ଭକ୍ତମାନେ ଛୁଟି ଆସନ୍ତି। ଆମେ ତାର କଳନା କରି କାଲି ଜାନୁଆରୀ 26 ଥିଲା, କାଲି ଏତେ ଭକ୍ତ ଆସିଥିଲେ, ଆମେ ମଧ୍ୟ ଆମ ବସା ଘରକୁ ମଧ୍ୟ ଯାଇପାରିଲୁନି। ମାନେ ଏ କ'ଣ ତ ଆମେ ଏମିତି ଜାଣିପାରୁନୁ, ବୁଝିଲେ କି ନାହିଁ? ତେଣୁ ଇଏ ଯେଉଁ ମୋ ନାଁ ପୂଜା ମୁଦୁଲି। ମା ହେଉଛନ୍ତି ପ୍ରତ୍ୟେକ ମା, ଯାହା ବି ମାନସିକ କରିବ ତାହା ବି ପାଇବ। ଆଉ ମାଆକୁ ଗୋଟେ ପଦ ଡାକିବ ମାନେ ସିଏ ହିଁ ତମ ଡାକ ଶୁଣିବ। ମା ହିଁ ସତରେ ଅଛନ୍ତି ପାଣ୍ଡରା ଶୁଣି।